ତମେ ଜାଣିଛ, କେବଳ 2 ମିନିଟ୍ ପାଇଁ ଯଦି ତମେ ରାଗିବ, ତାହେଲେ ସେ ରାଗ ପାଇଁ ତମ ବଡିରେ, ତମ ଶରୀରରେ କ'ଣ ପରିବର୍ତ୍ତନ ହୁଏ ଆଉ କ'ଣ ତମର କ୍ଷତି ହୁଏ? ପ୍ରଥମ ଜିନିଷ ହେଉଛି, ଆମ ବଡିର ଇମ୍ୟୁନ୍ ସିଷ୍ଟମ୍ ବହୁତ ଡାଉନ୍ ହେଇଯାଏ। ଯେତେବେଳେ ଡାଉନ୍ ହେଇଯାଏ, ବାହାରର ଥିବା ଭାଇରସ୍ ମାନେ ଇଜିଲି ଆମ ଶରୀର ଭିତରେ ପଶିଯାଆନ୍ତି ଆଉ ଇଜିଲି ଶରୀର ଭିତରେ ପଶିକି ଆମକୁ ରୋଗଗ୍ରସ୍ତ କରିଦିଅନ୍ତି। ଆଉ ଆଜିକା ଡେଟ୍ରେ ତମେ ମାନେ ଜାଣିଥିବ, କୋରୋନା ଭାଇରସ୍ ପରେ କେତେ ପ୍ରକାର ଭାଇରସ୍ ଆମ ଆଟମୋସ୍ଫିୟରରେ ଘୁରି ବୁଲୁଛନ୍ତି। ତ ଯେତେବେଳେ ରାଗୁଛ, ସେତେବେଳେ ଏ ଜିନିଷଟା ମାଇଣ୍ଡ ଭିତରେ ନିହାତି ଭାବିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି, ଆମ ଡାଇଜେସନ୍ ସିଷ୍ଟମ୍ ବି ଡାଉନ୍ ହେଇଯାଏ। ଆମ ଡାଇଜେସନ୍ ସିଷ୍ଟମ୍ ଯେତେବେଳେ ଡାଉନ୍ ହେଇଯାଏ ନା, ସେତେବେଳେ ଆମେ ଖାଇବାକୁ ଠିକ୍ସେ ହଜମ କରିପାରେନି। ଆଉ ଖାଇବାକୁ ହଜମ ନ କଲେ ଆମ ଦେହରେ ଲାଗେନି, ନହେଲେ ଆମେ ଅତିଶୟ ମୋଟା ହେଇଯାଏ, ଆମ ପେଟର ସମସ୍ୟା ଦେଖାଯାଏ, ପେଟ ରୋଗର ସମସ୍ୟା ଦେଖାଯାଏ। ତୃତୀୟ ଜିନିଷ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ध्यान से ଶୁଣ। ଆମ ବଡିରେ ସବୁବେଳେ ରିଜେନେରେସନ୍ ପ୍ରୋସେସ୍ ଚାଲୁଥାଏ। ରିଜେନେରେସନ୍ ପ୍ରୋସେସ୍ ମାନେ ଆମ ବଡିରେ ଯେତେବେଳେ ଡ୍ୟାମେଜ୍ ସେଲ୍ ହେଇଯାଏ, ସେ ଡ୍ୟାମେଜ୍ ସେଲ୍ ଗୁଡ଼ା କେବଳ ଖଣ୍ଡିଆ ନୁହଁ, ଆମ ଭିତରେ ବି ବହୁତ ସାରା ଜିନିଷ ଡ୍ୟାମେଜ୍ ହୁଏ ଆଉ ତାକୁ ସବୁବେଳେ ରିପେୟାର ଚାଲିଥାଏ। ତ ତାକୁ କୁହାଯାଏ ରିଜେନେରେସନ୍ ପ୍ରୋସେସ୍। ଯେତେବେଳେ ତମେ 2 ମିନିଟ୍ ପାଇଁ ରାଗିବ ନା, କିଛି ଘଣ୍ଟା ପାଇଁ ରିଜେନେରେସନ୍ ପ୍ରୋସେସ୍ ବି ବନ୍ଦ ହେଇଯିବ। ଆଉ ବାର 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 ଯେତେବେଳେ ରିଜେନେରେସନ୍ ପ୍ରୋସେସ୍ ବନ୍ଦ ହେଇଯିବ ନା, ସେତେବେଳେ ତମେ କମ୍ ବୟସରୁ ଅଧିକା ଏଜେଡ୍ ଲାଗିବ। ତ ଲକ୍ଷ୍ୟ କରିଥିବ, ଯିଏ ରାଗୁଥିବ ସେ ସବୁବେଳେ ତା ବୟସଠୁ ବି ଅଧିକା ଜଣାପଡ଼େ। ଚତୁର୍ଥ ଜିନିଷ ହେଉଛି, ଯେତେବେଳେ ତମେ ରାଗିଥିବ, ତମର ଠିକ୍ସେ ନିଦ ବି ହେଉନଥିବ। ଲକ୍ଷ୍ୟ କରିଥିବ, ମାଇଣ୍ଡରେ ଗୋଟେ ଜିନିଷ ଚାଲିଥିବ ନା, ସେତେବେଳେ ଠିକ୍ସେ ନିଦ ହୁଏନି। ଆଉ ଯେତେବେଳେ ନିଦ ଠିକ୍ସେ ହେବନି, ସେତେବେଳେ ବି ଆମ ଦେହ ଖରାପ ହୁଏ। ତ ଏଇ ଭିଡ଼ିଓଟା ସେଇମାନଙ୍କ ପାଖକୁ ପଠାଇ ଦିଅ, ଯେଉଁମାନେ ଟିକେ ଟିକେ କଥାରେ ରାଗିଯାଆନ୍ତି। ଆଉ ସେମାନଙ୍କୁ ଜଣେଇ ଦିଅ, ତମ ରାଗ ଦ୍ୱାରା ତମେ ତମ ନିଜର ବି ବହୁତ କ୍ଷତି କରୁଛ। ଆଉ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଲଗେଇ ଦିଅ, ତାକି ତମ ପାଇଁ କାହାର ଗୋଟେ ଭଲ ହେଇଯିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯୋଉଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।